ଆଜି ସତର ଛଅ ଚବିଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ଯୋଗ ଏବଂ ପାଠପଢ଼ା ଦ୍ଵାରା ହିଁ ଦୁଇ ମୁକୁଟ ପ୍ରାପ୍ତ ହେବ ସେଥିପାଇଁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଦୈବୀ ଗୁଣକୁ ଧାରଣ କର ପ୍ରଶ୍ନ ବିଶ୍ୱର ରଚୟିତା ବାବା ତୁମମାନଙ୍କର କେଉଁ ସେବା କରୁଛନ୍ତି ଉତ୍ତର ପିଲାମାନଙ୍କୁ ଅବିନାଶୀ ସମ୍ପତ୍ତି ଦେଇ ସୁଖୀ କରିବା ଏହା ହିଁ ତାଙ୍କର ସେବା ବାବାଙ୍କ ଭଳି ନିଷ୍କାମ ସେବା ଆଉ କେହି କରିପାରିବେ ନାହିଁ ବେହଦର ପିତା ଭଡ଼ାସୂତ୍ରରେ ବ୍ରହ୍ମାଙ୍କର ଭ୍ରୁକୁଟି ରୂପୀ ଆସନ ଗ୍ରହଣ କରି ତୁମମାନଙ୍କୁ ବିଶ୍ୱସିଂହାସନର ଅଧିକାରୀ କରିଦେଉଛନ୍ତି ନିଜେ ରାଜ୍ୟ ସିଂହାସନ ଉପରେ ବସୁନାହାନ୍ତି କିନ୍ତୁ ପିଲାମାନଙ୍କୁ ବସାଉଛନ୍ତି ବାବାଙ୍କର ତ ଜଡ଼ ପ୍ରତିମାର ମନ୍ଦିର ସବୁ ତିଆରି ହେଉଛି ସେଥିରୁ ତାଙ୍କୁ କ'ଣ ବା ସୁଖ ମିଳିବ ପ୍ରକୃତ ମଜା ତ ପିଲାମାନଙ୍କୁ ମିଳୁଛି ଯେଉଁମାନେ କି ସ୍ୱର୍ଗର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛନ୍ତି ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଏହି ଦୁଃଖଧାମରୁ ବୁଦ୍ଧିର ସମ୍ବନ୍ଧ ତୁଟାଇ ନୂଆ ଦୁନିଆର ସ୍ଥାପନାକର୍ତ୍ତା ବାବାଙ୍କୁ ମନେ ପକାଇବାକୁ ହେବ ସତ ପ୍ରଧାନ ହେବାକୁ ପଡ଼ିବ ଦୁଇ ନମ୍ବର ବାବାଙ୍କ ଭଳି ପ୍ରେମର ସାଗର ଶାନ୍ତି ଏବଂ ସୁଖର ସାଗର ହେବାକୁ ପଡ଼ିବ କର୍ମ ଅକର୍ମ ଏବଂ ବିକର୍ମର ଗତିକୁ ଜାଣି ସଦାସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ ଆଜିର ବରଦାନ সর্বদা উমঙ্গ উৎসাহের রই মন ভিতরে খুশি গীত গাউবা অবিশী সৌভাগ্যশাড়ী হুও তুমি সৌভাগ্যশাড়ী আত্মা মানে অবিশী বিধি দ্বারা অবিনাশী সিদ্ধিগুড়ি প্রাপ্ত করছ তুমান মন ভিতরে সর্বদা বাহা বাহা খুশি গীত বাজবায় লাগিছি। বাহা বাবা বাহা মো ভাগ্য বাহা মিঠা বাহা বাহ সঙ্গম যুগর সুখময় সংসার ତୁମର ପ୍ରତ୍ୟେକ କର୍ମ ବାହାବାହା ଅଟେ ସେଥିପାଇଁ ତୁମେମାନେ ଅବିନାଶୀ ସୌଭାଗ୍ୟଶାଳୀ ଆତ୍ମା ଅଟ ତେଣୁ ତୁମମାନଙ୍କର ମନ ଭିତରେ କେବେ ବି କାହିଁକି ଶବ୍ଦ ବା ମୁଁ ଶବ୍ଦ ଆସିପାରିବ ନାହିଁ କାହିଁକି ବଦଳରେ ବାହାବାହା ଏବଂ ମୁଁ ବଦଳରେ ବା ବାବା ବାବା ଶବ୍ଦ ହିଁ ଆସୁଛି ଆଜିର ସ୍ଲୋଗାନ ଯାହା ବି ସଂକଳ୍ପ କରୁଛ ସେଥିରେ ଅବିନାଶୀ ସରକାରଙ୍କର ମୋହର ଲଗାଇ ଦିଅ ତେବେ ଅଟଳ ରହିପାରିବ ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ ଜୀବନର ଆଶା ପୂରଣ ପୂରଣ ହେବାର ସୁବର୍ଣ୍ଣ ସମୟ ଆମ ସମସ୍ତ ଆତ୍ମାଙ୍କର ବହୁତ ସମୟ ଧରି ଏହି ଆଶା ଥିଲା କି ଜୀବନରେ ସର୍ବଦା ସୁଖ ଶାନ୍ତି ମିଳୁ ତେବେ ଆମର ବହୁତ ଜନ୍ମର ଆଶା ତ କେବେ ନା କେବେ ପୂରଣ ହେବ ନା ଏବେ ଏହା ହେଉଛି ଆମର ଅନ୍ତିମ ଜନ୍ମର ମଧ୍ୟ ଅନ୍ତିମ ସମୟ ତେଣୁ ଏଭଳି କେହି ନ ଭାବନ୍ତୁ ଯେ ମୁଁ ତ ଏତେ ଛୋଟ ପିଲା তে ছোট বা বড় সমস্ত সুখর আবশ্যকতা রয়েছে কিন্তু দুঃখ কী প্রথমে তার জ্ঞান থাকার বর্তমান তুমি জ্ঞান মিছে যে এই পাঞ্চ বিকার বন্ধন বাঁধি হওয়ার কারণর যে কর্মবন্ধন সৃষ্টি হয়েছি তামাত্মক যোগগ্নি দ্বারা ভস্ম করা হব এ কর্মবন্ধন মুক্ত হওয়ার ସହଜ ଉପାୟ ତେଣୁ ଏହି ସର୍ବଶକ୍ତିମାନ ବାବାଙ୍କୁ ଚାଲିବା ବୁଲିବା ସମୟରେ ପ୍ରତି ନିଶ୍ୱାସରେ ମନେ ପକାଅ ଏବେ ଏହି ଉପାୟ ପରମାତ୍ମା ନିଜେ ଆସି ବତାଉଛନ୍ତି କିନ୍ତୁ ଏଥିରେ ପ୍ରତ୍ୟେକ ଆତ୍ମାକୁ ପୁରୁଷାଦ କରିବାକୁ ହେବ ପରମାତ୍ମା ଆସି ପିତା ଶିକ୍ଷକ ସଦ୍ଗୁରୁ ରୂପରେ ଆମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି ତେଣୁ ପ୍ରଥମେ ସେଇ ପିତାଙ୍କର ସନ୍ତାନ ହେବାକୁ ପଡ଼ିବ ତାପରେ ପୁଣି ଶିକ୍ଷକଙ୍କଠାରୁ ପାଠ ପଢ଼ିବାକୁ ହେବ ଯେଉଁ ପାଠ ଦ୍ଵାରା ଭବିଷ୍ୟତ ଜନ୍ମ ଜନ୍ମାନ୍ତରର ସୁଖର ପ୍ରାରବ୍ଧ ମିଳିଯିବ ଅର୍ଥାତ୍ ପୁରୁଷାର୍ଥ ଅନୁସାରେ ଜୀବନ ମୁକ୍ତିର ପଦ ମିଳିବ ସଦ୍ଗୁରୁ ଆମକୁ ପବିତ୍ର କରାଇ ମୁକ୍ତି ଦେଉଛନ୍ତି ତେଣୁ ଏହି ରହସ୍ୟକୁ ବୁଝି ସେହିଭଳି ପୁରୁଷାର୍ଥ କରିବାକୁ ହେବ ଏହି ସମୟରେ ହିଁ ପୁରୁଣା ଖାତାକୁ ସମାପ୍ତ କରି ନୂଆ ଜୀବନ ଗଢ଼ିବାକୁ ହେବ ଏବଂ ପୁରୁଷାର୍ଥ କରି ନିଜ ଆତ୍ମାକୁ ଯେତେ ପବିତ୍ର କରି ତା ଭିତରେ ଶୁଦ୍ଧ ସଂସ୍କାର ଭରପୁର କରିବ ତାହେଲେ ସେହି ସଂସ୍କାର ସାରାକଳ୍ପ ଚାଲିବ ତେବେ ସାରାକଳ୍ପର ଆଧାର ବର୍ତ୍ତମାନ ସମୟର পুরুষার্থ উপরে নির্ভর করু বর্তমান সময়ের হমুম আদিমধ্যন্তর জ্ঞান মিলুছি আমু হি দেবতা হওয়া পড়ব এবার আমার উন্নতির কলা হচ্ছে পুঁ স্বর্গরে আমি প্রারব্ধ ভোগ করা সেখানে দেবতা ভবিষ্যত কথা জাঁপারে না যে আমি তোক খসা হব যদি একথা জানি থে যে আমি সুখ ভোগি সার পরে আপনি পুঁ তলুক খসবা হব তে তলুক খসবা চিন্তায় স্বর্গর সুখক ଭୋଗ କରିପାରିନଥାନ୍ତେ ତେଣୁ ଈଶ୍ୱରୀୟ କାହିଦା ରଚନା ହୋଇଛି ଯେ ମନୁଷ୍ୟ ସର୍ବଦା ଚଢ଼ିବାର ପୁରୁଷାର୍ଥ କରୁଛି ଅର୍ଥାତ ସୁଖ ପ୍ରାପ୍ତି ପାଇଁ ପୁରୁଷାର୍ଥ କରୁଛି କିନ୍ତୁ ଡ୍ରାମାରେ ଏହାର ଅଧା ଅଧା ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି ଯେଉଁ ରହସ୍ୟକୁ କେବଳ ଆତ୍ମାମାନେ ହିଁ ଜାଣିଛୁ ତେଣୁ ଯେଉଁ ସମୟରେ ସୁଖ ମିଳିବାର ଅଛି ପୁରୁଷାର୍ଥ କରି ସେହି ସୁଖକୁ ନେବାକୁ ହେବ ଏହା ହିଁ ପୁରୁଷାର୍ଥର ବିଶେଷତା ଅଭିନେତାର କାମ ହେଲା ଅଭିନୟ କରିବା ସମୟରେ ସମ୍ପୂର୍ଣ୍ଣ ବିଶେଷତାର ସହିତ ଅଭିନୟ କରିବା ଆବଶ୍ୟକ ଯାହାକୁ ଦେଖି ଦର୍ଶକ ବାହାବାହା କରିବେ ସେଥିପାଇଁ ମୁଖ୍ୟ ନାୟକ ନାୟିକାର ଅଭି ଅଭିନୟ ଦେବୀ ଦେବତାମାନଙ୍କୁ ମିଳିଛି ଯାହାଙ୍କର ସ୍ମାରକୀର ଗାୟନ ଏବଂ ପୂଜନ ହେଉଛି ନିର୍ଭିକାରୀ ପ୍ରଭୃତିରେ ରହି କମଳ ପୁଷ୍ପ ସମାନ ଅବସ୍ଥା କରିବା ଏହା ହିଁ ଦେବତାମାନଙ୍କର ବିଶେଷତା ଏହି ବିଶେଷତାକୁ ଭୁଲିବା କାରଣରୁ ହିଁ ଭାରତର ଏହିଭଳି ଦୁର୍ଦ୍ଦଶା ହୋଇଯାଇଛି ଏବେ ପୁଣି ଦୈବୀ ଜୀବନ ପରମାତ୍ମା ଆସି ଗଢ଼ୁଛନ୍ତି ତେଣୁ ତାଙ୍କର ହାତ ଧରିଲେ ଜୀବନ ରୂପୀ ନୌକା ପାରି ହୋଇଯିବ ଆଚ୍ଛା ଓମ୍ ଶାନ୍ତି